ସୁଭଦ୍ରା ଯୋଜନା ଏକ ସଫଳ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ମହିଳାମାନଙ୍କୁ ସୁଦୃଢ଼ କରିଛି। ପ୍ରଥମ କିସ୍ତିରେ 25 ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇସାରିଲେଣି। ଦ୍ୱିତୀୟ କିସ୍ତିରେ 35 ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ତୃତୀୟ କିସ୍ତିରେ 20 ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ସମୁଦାୟ ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇସାରିଲେଣି। ଏସବୁର ତଥ୍ୟ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭରୁ ପାଇଛୁ। ଯଦି ହିଁ ଏସବୁକୁ ସଫଳ କରିବାରେ ଯେଉଁମାନଙ୍କର ସହଯୋଗ ରହିଛି, ତାଙ୍କର କଷ୍ଟ ବ୍ୟଥା ପ୍ରଭାତୀ ଦିଦି ବୁଝିବେ କି? ବାହାଘର ପରେ ଯେପରି ବେଦୀ ମୁହଁ ପୋଡ଼ା, ସେହିପରି ସମସ୍ତେ ସିଏସ୍ସି, ଭିଏଲ୍ୟୁ ଓ ମୋ ସେବା କେନ୍ଦ୍ରର ଭାଇମାନଙ୍କୁ ସମସ୍ତେ ଭୁଲିଗଲେ। ଆଜିକାଲିର ମିଡ଼ିଆମାନଙ୍କୁ ପ୍ରଶ୍ନ ପଚାରିବାରେ କାହିଁକି ଯେ ଏତେ କୁଣ୍ଠାବୋଧ, ମୁଁ ଜାଣିପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କୁ ତିନୋଟି ପ୍ରଶ୍ନ ରହିବ। ସିଏସ୍ସି ଓ ମୋ ସେବା କେନ୍ଦ୍ରକୁ ଟଙ୍କା କେବେ ମିଳିବ? ସେମାନଙ୍କୁ କୁହାଯାଇଥିଲା ଯେ ମାଗଣାରେ ଆପ୍ଲାଏ କରିବା ପାଇଁ। ସେମାନେ ତ ମାଗଣାରେ ଆପ୍ଲାଏ କରିଛନ୍ତି, ତ ତାଙ୍କୁ କେବେ ଟଙ୍କା ମିଳିବ? ଯଦି ହଁ ମିଳିବ, ତାହେଲେ କେବେ ମିଳିବ? ଆଉ ଯଦି ମିଳିବ ତ ପର୍ଟିକୁଲାର ଡେଟ୍ ଦିଅନ୍ତୁ ଯେ ଏଇ ଦିନ ମିଳିବ। ଯେମିତିକି ସୁଭଦ୍ରା ଟଙ୍କା ମହିଳାମାନଙ୍କୁ ମିଳୁଛି, ତ ଆଗରୁ ଜଣାପଡ଼ିଯାଉଛି ଆମେ ଏଇ ଦିନ ଆପଣଙ୍କୁ ଟଙ୍କା ଦେବୁ ବୋଲି। ତ ସିଏସ୍ସି ଆଉ ମୋ ସେବା କେନ୍ଦ୍ର ଟଙ୍କା କେବେ ମିଳିବ, ସେ ପର୍ଟିକୁଲାର ଡେଟ୍ଟି କୁହନ୍ତୁ। ଯଦି ମିଳିବ ତ ଫର୍ମ ପିଛା କେତେ ଟଙ୍କା ଦେବେ? ଗଭର୍ଣ୍ଣମେଣ୍ଟ ତ ଆନାଉନ୍ସ କରୁଛି, ଗୋଟେ ଦେଲା ଆସିକି କମେଇକି ଦେଉଛି। ତ ଦେବେ ଯଦି କେତେ ଟଙ୍କା ଦେବେ? ଯଦି ଦେବେ ନାହିଁ, ତ ଯେଉଁ ସିଏସ୍ସି, ଭିଏଲ୍ୟୁ ଭାଇମାନେ ଯେଉଁ ଜେଲ୍ ଯାଇଛନ୍ତି ବା ହଇରାଣ ହରକତ ହେଇଛନ୍ତି ଆପଣଙ୍କ ତରଫରୁ, ତ ସେମାନଙ୍କର ଭରଣ ପୋଷଣ କିଏ କରିବ? କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ? ଏଇଥିପାଇଁ ଦାୟୀ କିଏ? ଆମେମାନେ ଯାହା ଭାବୁଛୁ, ଆମମାନର ବାର୍ତ୍ତା ଆପଣମାନ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯଦି କେହି ସାମ୍ବାଦିକ ଭାଇମାନେ ଏ ଭିଡ଼ିଓଟିକୁ ଦେଖନ୍ତି, ତେବେ ମୁଖ୍ୟମନ୍ତ୍ରୀ ବା ପ୍ରଭାତୀ ମ୍ୟାଡ଼ାମକୁ ନିଶ୍ଚୟ ପ୍ରଶ୍ନ କରିବେ ଯେକୌଣସି ସାମ୍ବାଦିକ ସମ୍ମିଳନୀରେ। ଧନ୍ୟବାଦ।